ତାର କ୍ଲାରିଟି ଏବେ ସୁଦ୍ଧା ପାଇନାହିଁ ଯେ ଗାଡ଼ି ଗାଡ଼ି ଭିତରେ ବା କ'ଣ ଘୁଷୁରୀ ନା ଗାଈ ନା କ'ଣ ପାସ୍ କଲାବେଳକୁ ବ୍ରେକ୍ ମାରିଛି ଏମିତି ସବୁ ଖବର ଆସିଛି। ମୁଁ ତ ଆଉ ସେଠିକି ଯାଇନି, ଗାଡ଼ି ବି ଦେଖିନି, ଗାଡ଼ି ବହୁତ ଡ୍ୟାମେଜ୍ ହେଇଛି ବୋଲି ଶୁଣିଲି। ମୁଁ ତ ଏଠି ଚିକି ପାଖରେ ଅଛି, ସେତିକି ବେଳୁ ଭଗବାନଙ୍କ ଦୟାରୁ ଭଲ ଅଛି। ମୁଣ୍ଡଟି ଫାଟିଛି ଆଉ ଷ୍ଟିଚ୍ ହବ, ଭଗବାନଙ୍କ ଦୟାରୁ ଆପଣମାନଙ୍କ ଆଶୀର୍ବାଦରୁ ସେ ଭଲ ଅଛି।